ବହୁତ ବହୁତ ଦୁଃଖ କଷ୍ଟରେ ଅଛି ମୁଁ, କାହିଁକି ନା ଘର ପଇସା ଦେଇପାରିଲିନି ବୋଲି ଆଜି ଆସିନା, କ୍ୟାବିନ୍ଟା ଥିଲା ବୋଲି ଆସିନା, ମୁଁ ଏଠି ଅଛି ମୋ ଛୁଆମାନଙ୍କୁ ଧରି। ମହାମାରୀ ବଦଳାଇ ଦେଲା ଜୀବନଶୈଳୀ। ନା ରହିବା ପାଇଁ ଅଛି ଘର, ନା ଚଳିବା ପାଇଁ ଅଛି ଧନ। ରାସ୍ତା କଡ କ୍ୟାବିନ୍ ଦୋକାନରେ କଟୁଛି ତିନି ନିଷ୍ପାପ ଶିଶୁ ଓ ବାପା ମାଙ୍କ ଜୀବନ। ଏ ଦୃଶ୍ୟ ହେଉଛି ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ପାତ୍ରପଡ଼ାର ଭଗବାନପୁର ଅଞ୍ଚଳର। ଦେଖନ୍ତୁ ଏହି ଦୋକାନକୁ, ଏହା ହେଉଛି ଦୋକାନ, ଏହା ହେଉଛି ଘର, ଆଉ ଏହାରି ଭିତରେ କଟୁଛି ପାଞ୍ଚ ପ୍ରାଣୀଙ୍କ ଜୀବନ। ଅରଗୁଳର ସୁଶାନ୍ତ ପରିଡ଼ା 6 ବର୍ଷ ତଳେ ଭୁବନେଶ୍ୱର ଚାଲି ଆସିଥିଲେ। ରାଜଧାନୀରେ ଇଲେକ୍ଟ୍ରି ୱାୟାରିଂ କରି ପେଟ ପୋଷୁଥିଲେ। ଏହା ସହିତ ପାତ୍ରପଡ଼ାର ଭଗବାନପୁରଠାରେ ସୁଶାନ୍ତଙ୍କ ଦୋକାନ, ଚା ପାନ ବିକ୍ରି କରି ପରିବାର ଚଳାଉଥିଲେ। ମାତ୍ର କରୋନା ପାଇଁ ସବୁ ଠପ୍ ହୋଇଗଲା, ତେଣୁ ଏବେ ନିଜ ଖୋଲିଥିବା ଦୋକାନ ପାଲଟିଛି ସୁଶାନ୍ତଙ୍କ ଭରସା। ଚା ପାନ ଦୋକାନରୁ ପେଟ ପୂରୁନଥିବାରୁ ଏବେ ଜଳଖିଆ ବିକ୍ରି କରିବା ଆରମ୍ଭ କରିଛନ୍ତି ସୁଶାନ୍ତ ଓ ତାଙ୍କ ପତ୍ନୀ ରଞ୍ଜିତା। କିନ୍ତୁ ଏଥିରେ ବି ସେତେଟା ଆୟ ହେଉନି, ଦୁଇ ମୁଠା ଦାନା ଯୋଗାଡ଼ କରିବା ବି କଷ୍ଟକର ହୋଇପଡ଼ିଛି। ମୁଁ ୱାରିଂ କାମ କରୁଥିଲି, ମୁଁ ଟିକେ ଭଲ ପରିସ୍ଥିତିରେ ଚଳୁଥିଲି। ଲକଡାଉନ ସକାଶେ କାମ କୁଆଡ଼େ ବି ମିଳିଲାନି, ଯେତିକି କାମ ମିଳିଲା କଣ୍ଟ୍ରାକ୍ଟରେ ବି ପଇସା ଦେଇନି ଏପର୍ଯ୍ୟନ୍ତ। ତାପରେ ମୋର ମ୍ୟାଲେରିଆ ଜ୍ୱର ହେଇଯିବା, ତାପରେ ସ୍ପାଇନାଲ କର୍ଡ ମୋର ବି ଖରାପ ଅଛି, ପଇସା ନ ଦେଇପାରିଲିନି ଯେହେତୁ ମୁଁ ଘର ଛାଡ଼ିକି ଆସିକି କ୍ୟାବିନେରେ ମୁଁ ରହିଲି। କ'ଣ କରିବା ଆଜ୍ଞା, ଆମର ତ କିଛି ନାହିଁ, ଆଉ ବାଧ୍ୟ ରହିବାକୁ ଆଡ଼ଜଷ୍ଟ କରିକି ରହିହେବେ। ତିନିଟା ଝିଅ ମୋର, ଆମେ ଦୁଇ ଜଣ ପାଞ୍ଚ ଜଣ ଆମର ପରିବାର। ସୁଶାନ୍ତଙ୍କ ଉପରେ ଅନେକ ବୋଝ, ଲୋନ୍ ସାଙ୍ଗକୁ ଘର ଚଳାଇବେ କେମିତି ତାହାକୁ ଭାବି ଭାବି ଚିନ୍ତାରେ ସୁଶାନ୍ତ। ଅନ୍ୟପଟେ ସୁଶାନ୍ତଙ୍କ ପରିବାରର ରାତି କଟୁଛି ଏହି ଦୋକାନ ଘରେ, ପିଲାମାନେ ଏଠାରେ ପାଠ ପଢ଼ୁଛନ୍ତି, ଖାଇବା ଶୋଇବା ମଧ୍ୟ ଏହି ଘରେ, ତେଣୁ କିଛିଟା ସହାୟତା ଯୋଗାଇ ଦିଆଗଲେ ସେମାନଙ୍କ ସ୍ଥିତିରେ ସୁଧାର ଆସିପାରନ୍ତା ବୋଲି ସୁଶାନ୍ତ କହିଛନ୍ତି। ମୁଁ ସ୍ୱାମୀଙ୍କର ମ୍ୟାଲେରିଆ ଫୁଲ ଜ୍ୱର ହେଇଯାଇଥିଲା, ତାର ସ୍ମଟ ଲାଇଟ୍ ହେଇଯାଇଥିଲା, ତେଣୁକରି କାମକୁ ବି ଯାଇପାରିଲେନି। ମୁଁ ଘର ଭଡ଼ା ଦେଇ ନ ଦେଇପାରିବାରୁ ଘର ଚାବି ପଡ଼ିଗଲା, ତେଣୁକରି ଆସିନା ମୁଁ ଦୋକାନରେ ଛୁଆ ତିନିଟାକୁ ଧରି ମଶା ଡାଉଁଶରେ ପଡ଼ି ରହିଛି। ରାଜା ଯଦି ହେଉଛି ମାନେ ଭିକାରୀ ହେଇଯିବ, କହିହବନି କେମିତି ଶୋଉଛନ୍ତି, କେମିତି ପାଞ୍ଚ ଜଣ ଲାଇନ ନାହିଁ, ମଶା କାମୁଡ଼ୁଛନ୍ତି, ଆମେ ମଶାରୀ ଟାଙ୍ଗିକି ଘର ଭିତରେ ମଶା ଖାଇ ଯାଉଛନ୍ତି, ଶୋଉଛନ୍ତି, ତାଙ୍କୁ ମାନେ ଧନ୍ୟବାଦ ଉପରେ କେମିତି ରହୁଛନ୍ତି। ମାନେ ମାନେ 2021 ମସିହାରେ ବି ସେ ମାନେ କାଳତିପାତ କରୁଛନ୍ତି, ମାନେ 1980 ମସିହା ଯୋଉ କଷ୍ଟ ସେଇଭଳିଆ ସେ ରହୁଛନ୍ତି। ଏଇଠି ଆରମ୍ଭ ଏଇଠି ଶେଷ, ଏହି ଦୋକାନ ହିଁ ଘର, ଚଳିବାର ମାଧ୍ୟମ ବି। କେବେ ଦୂର ହେବ ସୁଶାନ୍ତଙ୍କ ଦୁଃଖ ତାହା ସମୟ ହିଁ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।